ଆଉ ଗୀତ ଗାଇବେନି ସସ୍ମିତା ଜେନା ଗାଁକୁ ଫେରି ଆସିବେ ସସ୍ମିତା ଜେନା। ହଁ ଦର୍ଶକ ବନ୍ଧୁ, ଗୀତକୁ ନିଜର କଲେ ହେଲେ ନିଜ ଜୀବନ ଏବେ ବିପଦରେ ପଡ଼ିଛି। ସସ୍ମିତାଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ଜୀବନର ଦୋ ଛକିରେ ପଡ଼ିଯାଇଛନ୍ତି କଣ୍ଠଶିଳ୍ପୀ ସସ୍ମିତା ଜେନା। ପୂର୍ବରୁ ଅଫର ପରେ ଅଫର ମିଳୁଥିଲା ଗୀତ ବୋଲିବା ପାଇଁ, ଏବେ ଧମକ ମିଳୁଛି ସସ୍ମିତାକୁ। ଆଉ ଏହା ପଛରେ ଗୋଟିଏ କାରଣ ରହିଛି। ସସ୍ମିତାଙ୍କୁ ବ୍ୟବହାର କରି ମିଲିୟନ ମିଲିୟନ ଭ୍ୟୁଜ୍ ପାଇବା ପାଇଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଇଚ୍ଛା କରିଥିଲେ। ହେଲେ ସସ୍ମିତା ଦିନକୁ ଏମିତି କେତେ ଗୀତ ଗାଇବେ? ସବୁ ମ୍ୟୁଜିକ୍ କମ୍ପାନୀ ମାନେ ପ୍ରେସର କରୁଛନ୍ତି ଯେ ସସ୍ମିତାଙ୍କୁ ତାଙ୍କ ଗୀତ ଗାଇବା ପାଇଁ। ଆଉ ଯେବେ ସସ୍ମିତାଙ୍କର ଏ ଟ୍ରେଣ୍ଡ ସରିଯିବ ଆଉ ସସ୍ମିତାକୁ ସମସ୍ତେ ଭୁଲିଯିବେ। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ବହୁ ବିବାଦ ଉପୁଜିଛି। ସେଥିପାଇଁ ସସ୍ମିତା ନିଷ୍ପତ୍ତି ନେଇଛନ୍ତି ଯେ ଗାଁକୁ ଫେରିଯିବେ ଆଉ ଏବେ ଗୀତ ସେ ଭୁଲିବେ ନାହିଁ ବୋଲି। ତେବେ ଏହାରି ମଧ୍ୟରେ ମ୍ୟୁଜିକ୍ କମ୍ପାନୀ ମାନଙ୍କ ମଧ୍ୟରେ ମଧ୍ୟ ଝଗଡ଼ା ଚାଲିଛି। ଯେଉଁ ସୁଭାଷ ବାବୁ ଆଣିଥିଲେ ସସ୍ମିତାଙ୍କୁ ଗୀତ ଗାଇବା ପାଇଁ, ତାଙ୍କୁ ମଧ୍ୟ ଧମକ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ସସ୍ମିତା ଫେରୁଛନ୍ତି ଗାଁକୁ। ଆଜି ପାଇଁ ରହୁଛି, ନମସ୍କାର।